ମାଆଙ୍କ ଉଗ୍ରତରା ଜାଗା ଦର୍ଶନ କରିବା ପାଇଁ ସମସ୍ତେ ଟିକେ ଆସିବେ, କେବେ ବି ବୁଲିବେନି ଏ ଜାଗାକୁ। ମାଆ ଉଗ୍ରତରାଙ୍କ ପୀଠ ଦେଖନ୍ତୁ, ଆମେ ଏଇଠି ବାହାଘରରେ ଡିଜାଇନ କି ପ୍ରୋଗ୍ରାମରେ ଉଗ୍ରତରା ପୀଠ ଦେଖନ୍ତୁ। ମାଆ ଭିତରେ ଅଛନ୍ତି, ସେଠି ଦେଖାଯାଏ, ଭିତରକୁ ଯାଇ ହେବନି। ମାଆଙ୍କ ଉଗ୍ରତରା ଜାଗା ଦର୍ଶନ କରିବା ପାଇଁ ସମସ୍ତେ ଟିକେ ଆସିବେ, କେବେ ବି ବୁଲିବେନି ଏ ଜାଗାକୁ। ମାଆ ଉଗ୍ରତରାଙ୍କ ପୀଠ ଦେଖନ୍ତୁ, ଆମେ ଏଇଠି ବାହାଘରରେ ଡିଜାଇନ କି ପ୍ରୋଗ୍ରାମରେ ଉଗ୍ରତରା ପୀଠ ଦେଖନ୍ତୁ। ମାଆଙ୍କ ଅଛନ୍ତି, ଭଲ ଲୋକ ବାହାଘରରେ ଆସିଥିଲି। ଡିଜେ ଷ୍ଟାଫ ଆମର ଫଟୋ ଉଠେଇବେ ବ୍ୟସ୍ତ। ମାଆଙ୍କ ପୀଠ ମାଆଙ୍କୁ ଠିଆ ହେଇଛନ୍ତି, ଭକ୍ତ ଠିଆ ହେଇ ପଡ଼ିଛନ୍ତି, ମାଆଙ୍କୁ ଦର୍ଶନ ଦେଖନ୍ତି, ଦର୍ଶନ କରନ୍ତି, ଠିଆ ହେଇ ପଡ଼ିଛନ୍ତି। ଆମର ଦୁଇଟା ପିଲା ହେଇଟି, ଆମର ଏଠି ଦୁଇଟା ପିଲା ଫଟୋ ଉଠେଇବେ ବ୍ୟସ୍ତ। କିଏ ଭାଇ ତମେ କିଏ ସେ କୁହ ତମର କପଲ ପିନ୍ଧିକି ବିହାରି ମାଆଙ୍କର ଶଙ୍ଖା ଏଇଠି ସବୁ ହେଉଛି, ଫୁଲ ଥୁଆ ହେଇଛି ପୂଜା ପାଇଁ। ବ୍ୟାକ୍ଗ୍ରାଉଣ୍ଡ ଚାଲିଲୁ ଗାଡ଼ି ପାଖକୁ, ଦର୍ଶନ କଲୁ କାନ ସବୁ। କେତେ ଚାଲିଛି ଏଇଟା ବାହାର ଗେଟ, ଆମେ ଚାଲିଲୁ ବାହାର ଏଠି। ଆଗରୁ ଗୋଟେ ପେଟା ବୁଆ ହୁଅନ୍ତି, ଆମର ବରଯାତ୍ରୀ ଆଇଥିଲେ, ନାଚି ପାଇଲେନି, ଦେଖିକି ଛୋଟ ଛୋଟ ଚାଲୁଛନ୍ତି। ଦେଖିଲେ ଟିକେ ଟାଟା କରିଦେଉ ନା, ଯାହା ହଉ ପେଡ଼ ବଡ଼ ଟାଟା ପିଲାଙ୍କ ଖେଳିବା ପାଇଁ, ପିଲାଙ୍କ ଖେଳିବା ପାଇଁ ଯେଉଁ ପାର୍କ ହେଇଛି କଲ୍ୟାଣୀ ମଣ୍ଡପ ସେପଟେ ଉଗ୍ରତାର ପୀଠରେ ବଢ଼ିଆ। ଏଇଟା ହେଉଛି ମାଆଙ୍କ ଉଗ୍ରତାର ପୀଠ, ଏଇଟା ଆପଣ ଆସିବେ ବୁଲିକି ଯାଆନ୍ତୁ, ବହୁତ ଖୁସି ଏ ଜାଗାରେ। ଆମର ଏ ବାବୁ ତ ପୁରା ସେଲ୍ଫି ନେବାରେ ବ୍ୟସ୍ତ, ଦେଖନ୍ତୁ ବାବାରେ କେଡ଼େ ବଡ଼ ସେଲ୍ଫି, ସେଲ୍ଫି ମାନେ ସେଲ୍ଫି ନେବାରେ ଏକ୍ସପର୍ଟ ଆମ ରିପ୍ଲେଟି। ଆଉ ତମେ ଦୁଇଜଣ ଆସୁନ, ମୁଁ ମାରିଦେଉଛି ଗୋଟେ, ଆମେ ତିନି ଜଣଙ୍କର ବ୍ଲଗ୍ ରହିଥା, ଆମେ ତିନି ଜଣଙ୍କର ମାଆ ଉଗ୍ରତାରା ପିଠା ହେଇଥିଲି ଡିଜେ ପ୍ରୋଗ୍ରାମରେ, ଏବେ ଯାଉଛି ରିଟର୍ଣ୍ଣ, ଏବେ ଚାଲ ଡିଜେ ଗାଡ଼ି ପକୁଚାଲ।
ଏଇ ପ୍ଲେସ୍ ଦେଖନ୍ତୁ, ଟାଟା କର, ଅନଲକ୍ ଟାଟା କର, ଯା କୁହାଯାଉଛି ସେଠେ ଯିବା ପରା ଗାଁକୁ, ଖାଇବା ହେଇନି ପଳେଇବା, ଯାହା ହେଉଛି ବାହାରେ ଆମେ ହେଉଛୁ ଭାରି ଭାଗ୍ୟ, ଖାଇବା କରୁନାହାନ୍ତି, ଭାରି କଷ୍ଟ। ଦେଖନ୍ତୁ ପ୍ଲେସ୍, ଆମେ ଏଠି ସେଲ୍ଫି ନେବୁ, ସେଲ୍ଫି ମାଆଙ୍କର ଦେଖ, ଜଗନ୍ନାଥ କାଳୀ ଅଛନ୍ତି, ଆସିଯିବ ଭାଇ, ଖାଇବା ହେଇଯିବେ, ଖାଇବା ହେଇନି ଆସିଯିବ, ହଁ ଯିବା ହେରି ମଦର ବି ସରି, ପିଲାଙ୍କ ପେଟ୍ରୋଲ ବାହାରେ ଆମ ପେଟ୍ରୋଲ ବାହାରି ପଡ଼ୁଛି।